मोर बापा ना हूँ सिंगारी गोविंद चंद्र कर श्रीमती महाप्रभु सेवा पूजा भी करते आम परंपरा मध्य संगीत टी जानती श्रीमती मध्य मध्य मत गीत गोविंद भजन केतक ओडिसी संगीत मत पुरातन ढंग शैली गाँव मुझे पिला ही थाए मोर मत मोर हेतु अच्छी समय शुणी मोर खुशी भल गाँव माँ मध्य टे कोईली गोपीवासा भागवत श्रीमद भागवत प्रभृति पढ़ा पढ़ी करती ठीक स्वर उपर गाँ मुआ कान बचा बेटी बस रास्ता शुणी शुणी भारी खुशी हुए सिंगारी श्यामसुंदर कर ओडिसी संगीतज्ञ विशिष्ट कंठशिल्पी गुरु और मर्दल वादक थिले पुरीर परंपरा अनुसारे शास्त्रीय पद्धति रे मर्दल वादन करी एहाकु ओडिसी संगीतर मौलिक वाद्यजंत्र भावे प्रचलित कराई पारिथिले। श्री मंदिर रे सिंघारी सेवा करुथिबारु से सिंघारी श्यामसुंदर कर नामरे विशेष भावरे परिचित थिले। ओडिसी संगीतर पुनरुद्धार तथा प्रचार प्रसार पाई सिंघारी श्यामसुंदरंकर अवदान आद्यगण्य थिवारु तांकु ओडिसी संगीतर आद्य गुरुर मान्यता दिया जाय थाए। से आकाशवाणी कटक केन्द्रर नियमित कंठशिल्पी थिले एवं कटक केन्द्र स्थापन हेबा आगरु आकाशवाणी कलिकता केन्द्ररे संगीत मध्य परिवेषण करुथिले। ओडिसी संगीतर एही आद्य गुरुंक प्रति मु श्रद्धा और सम्मान अर्पण करुछी एवं आम शिल्पी आम गर्व कार्यक्रम श्रीजुक्त सिंघारी जीवन स्थानित करिथिबारु संगीत नाटक एकाडेमी को मु साधुवाद ज्ञापन करुछी। मोर बापमा हेले प्रथम गुरु से कहले जे आम साधना विद्या ही बाबा आम परंपरा थिले मध्ये तुम तक करिया कष्ट कर हम कष्ट साध्य करिया करि आयत करि पारो ताले सुगायक हो परिबो अनेक बजे सुनी सके विशेष तो मोर गोटे अनुकरण स्वर्ण शक्ति गोटे थाए जोथे जात्रा किंवा स्वांग बा कौटि कौन देखिले हठात का शुणिले किसी ना किसी गोटे मोर मन में हेतु रही जाए मोर गुरुणा गुरु स्वर्गत सिंघारी श्यामसुंदर को स्वभक्ति प्रणाम जनाऊ पुरी श्रद्धे सम्मान सहित डाकुले देश रजा गायक रत्न सिंघारी श्यामसुंदर कर इतिकर बुझे किभली सम्मान दिया जने गायक एवं जने सम्मानीय गुरु हिसाब से केवल गीत गायबारे पारदर्शिता थिला से दिन मर्दल वादन एवं अभिनय क्षेत्र में जथेष्ट ज्ञान था मर्दल वादन चाटी एवं मर्दल वादन जो गांभीर्यता समस्ते शुणी पुरातन मर्दल वादक मैंने मो जानवे ओडिशार सब मर्दल वादक मैंने मर्दल शिक्षा करी खाली संगीत नुहे मर्दल वादन एवं अभिनय क्षेत्र में जथेष्ट ज्ञान थिबा मु भल भाव जानी एवं एटिकार समस्त पुरातन नृत्य गुरु मैंने अभिनय जो विशेषत्व भंगी ताको शिक्षा कर
ପ୍ରଥମେ ଆଗ ମୃଦଙ୍ଗ ଶିଖିଲି ଏ ଯୋଉ ସାଧୁଚରଣ ଦାସ ଜଣେ ଥିଲେ କୀର୍ତ୍ତନିଆ ସେ ବୋଧେ ଭଲ ଗାଆନ୍ତି କୀର୍ତ୍ତନ ପ୍ରଥମେ ତ ଆଗ କୀର୍ତ୍ତନ କଲି କୀର୍ତ୍ତନ କରିକି ତାଙ୍କଠୁ ତବଲା ବି ଶୁଣିଲି ଆଗରେ ସିଏ ମୋତେ ଭାଇ ଆଗ୍ରହ କଲେ ମୋର ଗଳା ଭଲ ଥାଏ ତେଣୁ ମୋତେ ଟିକେ ଭାଇ ଆଗ୍ରହ କଲେ ଆପଣ ଟିକେ ଆସନ୍ତୁ ଶିଖନ୍ତୁ ମନ ଇଏ କାଲି ମୁଁ ତାଙ୍କଠୁ ମୋତେ ଗାଇବା ଏବଂ ମୃଦଙ୍ଗ ବଜେଇବା ଶିଖିବା ଏଇଟା କୀର୍ତ୍ତନ ଦିଗରେ ଆଗ ମାତିଗଲି ତାପରେ ଜଗନ୍ନାଥ ପଡ଼ିଆରେ ଚଳୁଛେ ଜଗନ୍ନାଥ ପ୍ରତିହାରୀ ଗାଦି ଜଗନ୍ନାଥ ପ୍ରତିହାରୀ ତାଙ୍କଠୁ ପଖ ଯେ ଶିଖିବା କହୁଥିଲେ ସେ ଯୋଡ଼ିଏ ଗୀତ ମୋତେ ଓଡ଼ିଶୀ ଦେଖିଦେଲେ ଢଙ୍ଗରେ ଓଡ଼ିଶୀ ଶୈଳୀରେ ମୋତେ ବତେଇଦେଲେ କୋଉଠି ନା ପ୍ରଥମରୁ ମୋତେ ଦେଖିଲି ଶ୍ରୀକୃଷ୍ଣଙ୍କୁ ଆଜମୁ ସଖୀ ଗୋଟିଏ ଗୀତ ଓଡ଼ିଶୀ କଲ୍ୟାଣୀ ରାଗ ଉପରେ ଆଉ ଗୋଟିଏ ମୋତେ ଦେଲେ ସଖୀ ମଦନ ମୋହନ କିବି ଚାରି ବଂଶୀଧାରୀ ମତି କଲେ ଭିନ୍ନ ଦେଖିଲି ଶ୍ରୀକୃଷ୍ଣଙ୍କୁ ଦେଖିଲି ଶ୍ରୀକୃଷ୍ଣଙ୍କୁ ଆଉ ଗୋଟେ ବତେଇଥିଲେ ସଖୀ ମଦନ ମୋହନ କି ବିଚାରି ବଂଶୀଧାରୀ ମତି କଲେ ଭିନ୍ନ ସଖୀ ମଦନ ମୋହନ ଏ ଯୋଡ଼ିଏ ଗୀତ ମାତ୍ର ମୋତେ ସେ ପ୍ରଥମରୁ ବତେଇଲେ ଓଡ଼ିଶୀ ଗୀତ ଓଡ଼ିଶୀ ଗୀତ ପ୍ରତି ମୋର ଧାରଣା ଭଲ ନଥିଲା ସିଏ ମୋତେ କହିଲେ ୟାକୁ ତମେ ଗାଅ ମୁଁ ତାକୁ ଅନେକ ଦିନ ପର୍ଯ୍ୟନ୍ତ ଗାଇଲେ ଆଉ ସେ ଗୀତ ବତାନ୍ତିନି ଓଡ଼ିଶୀ ସଙ୍ଗୀତ ଆକାଶରେ ଯେଉଁ କେତେକ ଉଜ୍ଜଳ ନକ୍ଷତ୍ରମାନ ପରିଦୃଶ୍ୟ କରନ୍ତି ସେମାନଙ୍କ ମଧ୍ୟରେ ଆଦିଗୁରୁ ସିଂହାରୀ ଶ୍ୟାମ ସୁନ୍ଦରଙ୍କର ଅନ୍ୟତମ ଯିଏକି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବକ ଥିଲେ ଏବଂ ନିଷ୍ଠାପର ଭାବେ ଜଣେ ସଙ୍ଗୀତଜ୍ଞ ଥିଲେ ପରମ୍ପରା କ୍ରମେ ସେ ଅନେକ ଗୁରୁମାନଙ୍କୁ ଶିକ୍ଷା ଦେଇଛନ୍ତି ଅନେକ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିଛନ୍ତି ଓଡ଼ିଶୀ ସଙ୍ଗୀତ ତଥା ଧ୍ରୁପଦ ଧାମାର ଇତ୍ୟାଦିରେ ସେ ନିପୁଣ ଥିଲେ ହିନ୍ଦୁସ୍ତାନୀ ସଙ୍ଗୀତରେ ମଧ୍ୟ ନିପୁଣ ଥିଲେ ଏବଂ ଓଡ଼ିଶୀ ସଙ୍ଗୀତକୁ ଓଡ଼ିଶୀ ସଙ୍ଗୀତର ଗାୟନ ଶୈଳୀକୁ ଏକ ସ୍ୱତନ୍ତ୍ର ଦିଶା ସେ ଦେଖାଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟାପନା କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ତାଙ୍କରି ପରମ୍ପରାରେ ଅନେକ ଶିଳ୍ପୀମାନେ ସୃଷ୍ଟି ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ପରମ୍ପରା ଉଜ୍ଜୀବିତ ହୋଇକି ରହିଛି ଓଡ଼ିଶୀ ଗୀତ ଯେତେବେଳେ ହରିହର ରାୟଗୁଡ଼ ଶୁଣିଲି ତା ଧୀରେ ଏତେ ସେ ଅଳଙ୍କାର ପତ୍ର ଦେଇକିରି ଏତେ ସୌନ୍ଦର୍ଯ୍ୟ କରି ଓଡ଼ିଶୀ ଶୈଳୀ ରଖିକିରି ଆଉ ଅନ୍ୟାନ୍ୟ ବିଦ୍ୟା ମିଶ୍ର ନରସିଂହ ମିଶ୍ର ପ୍ରଭୃତି ଯୋଉ ପୁରୁଣା ପୁରୁଣା ଲୋକ ଥିଲେ ତାଙ୍କୁ ଶୁଣିଲି ମୁଁ ଭାରି ଆଶ୍ଚର୍ଯ୍ୟ ହେଲି ଏମିତି ଆମ ଓଡ଼ିଶୀ ଗୀତ ବୋଲା ଯାଏ ତା ପ୍ରତି ମୋର ଆଗ୍ରହ ଅତିରିକ୍ତ ଭାବରେ ବଢ଼ିଲା ଆସ୍ତେ ଆସ୍ତେ ମୁଁ ଧୋଜାଗଡ଼ ଜାଗାରେ ବସି ହରିଗୁଡ଼ ଶୁଣିବାକୁ ଚେଷ୍ଟା କଲି ମାତ୍ର ଆମର ଯୋଉ ରାଜନାଥ ପ୍ରତିହାରୀ ପଖାଉଜ ବଜାନ୍ତି ତ ପଖାଉଜ ପର୍ଯ୍ୟନ୍ତ ମିଶ୍ର ଭାରି ଭଲ ବଜାନ୍ତି ମୋତେ ବତେଇ ଦିଅନ୍ତି ବୋଲି ତାଙ୍କୁ ଶୁଖେ ତାପରେ ତୋର ଧ୍ରୁପଦ ପ୍ରବୃତ୍ତି ଏସବୁ ଶିଖିଲି ପଖାଉଜ ସେତେବେଳେ ଶଙ୍କର ପ୍ରଭୃତି ଆସିଥିଲା ଆମ ପୁରୀ ଗୀତ ଅନେକ ଲୋକ ଆସନ୍ତି ଶଙ୍କର କାରଣ ମୃଦଙ୍ଗାଚାରୀ ସେ ଭାଇ ଓଡ଼ିଆ ଲୋକ ବାକି ବିଭୂତି ମୁଖ ଉପାଧ୍ୟାୟ ଜଣେ କଲକାତାରେ ଆସିଥିଲେ ଏମାନଙ୍କଠୁ ବହୁତ ଖୁସି ହେଇଥିଲେ ବଳବନ୍ତ ରାଓ ବି ଜଣେ ଧ୍ରୁପଦ ପ୍ରବୃତ୍ତି ସେମାନେ ଆସିଥିବା ମଞ୍ଜୁରକୁ ଅନେକ ଲୋକ ଆସନ୍ତି ମୁଁ ତାଙ୍କର ଆନୁଗତ୍ୟ ବହୁତ ଥାଏ ତାଙ୍କୁ କେତେବେଳେ କୁହନ୍ତି ପ୍ରସାଦ ବା ଜଗନ୍ନାଥଙ୍କ ଦର୍ଶନ ପରବର୍ତ୍ତୀ ଏସବୁ କରିଦିଏ ତାଙ୍କଠୁ କିଛି କିଛି ଯତ୍ନ କରିକି ଦେଖେ ବା ଶୁଣେ ବୁଝେ ବିଭୂତି ମୁଖ ଉପାଧ୍ୟାୟ ଶଙ୍କର ପ୍ରଭୃତି ଏ ହିନ୍ଦୁସ୍ତାନୀର ଏମାନଙ୍କଠୁ ଶିଖିକିରି ପକାଉଛୁ ସେମାନଙ୍କଠୁ ଯାହା ମୁଁ ପାଇଛି ପ୍ରାୟ ଯେତିକି ମୁଁ ଶିଖିଛି ସେତିକିରେ ମଧ୍ୟ ମୋ ମନ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି ଧ୍ୟାନ ଛାଡ଼ୁ ମୋ ପ୍ରତି ତାଙ୍କର ଶ୍ରଦ୍ଧା ସହାନୁଭୂତି ବହୁତ ଥିଲା ମୁଁ ଅନୁଭବ କରୁଛି ଏବଂ ଓଡ଼ିଶୀ ସଙ୍ଗୀତ ପାଇଁ ସେ ମୋତେ କାହିଁକି ବାଛିଲେ ମୁଁ କହିପାରିବିନି ତାଙ୍କର ମୋ ପ୍ରତି କେତେ ଶ୍ରଦ୍ଧା ଏବଂ ମୋର କେତେ ସୌଭାଗ୍ୟ ଥିଲା ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଏବଂ ସୁବିଧା ମୁଁ କଟକରେ ଥିଲାବେଳେ ସେ ଖୁବ୍ ନିକଟରେ ସେ ବଙ୍ଗାଳୀ ସାହିରେ ଈଶ୍ୱରଦାସ ଘରେ ରହୁଥିଲେ
मो बंगाली शैली बगुला लेदर दूसरी बाटो चला मात्र तीन मिनट रो बैठो अनेक समय से मोहर की चले मुंह जो बसा कर मुंह मध्य अनेक समय पाक जाए गायन एक माधुर्य श्रद्धार एक आंतरिकता थी शिखेबारे एक ईश्वर दत्त प्रेरणा थी बड़े लगे गीत शिखले बहुत आनंद लगे शिक्षा ग्रहण करने জগন্নাথ নামক মনে রে জগন্নাথ নামক মনে রে জগন্নাথ নামক যমর গলি ভঞ্জন দেবাধি দেবরাজ জগন্নাথ নামক মনরে হে জগন্নাথ নামক এটা প্রসঙ্গ গাইলি তারপরে চম্পুটিয়ে গাইলি চাহি চাহি তোষরণী তারপরে আউথরে গাইছিলি কটক সে আসছে রেকর্ডিং করি নবাক তারপরে আজয় কি কুমারে চন্দ্রনা দেখি নাই স্বপ্ন রেকর্ড সিঙ্গার সার অনেক কম্পোজিশন তাঁর নিজস্ব রয়েছে যেটাকে গোটে মু কহিবি চাহা সহিরে সহিরে ই গোটে গীত অছি আউ গোটে গীত ডাকে দুঃখে জোড়ি হাত হে জগন্নাথ ঘিন গুহারি মণিমা ডাকে দুঃখে জোড়ি হাত হে এটা জনা নথিলা পূর্বটা ওড়িশী থিলা এইভাবে ভাবরে আদিগুরু বলে তাঙ্কু কুহাযাইছি সিংহারি শ্যামসুন্দরকর যেতে গুরু অছন্তি তাঙ্কর নামকু প্রথমে নিয়া যাইতে ওড়িশ সঙ্গীতর আদ্য প্রতিষ্ঠাতা ভাবরে প্রকৃত স্বর হচ্ছে তার হচ্ছে মুখারি স্বরটা আমার ওড়িশী স্বরে দেখ শিক্ষা প্রণালী মু গোটিয়ে গীতর উদাহরণ দিয়ে কবি মো হাত মনে পড়ছে যেমন এমনি হাতটি বদলাই দিকে ঠিক যেমন অভিনয় করছেন তাঁর মতো শিখে গীতটি আমি কুছি আ
शरण गली रे मुरली तोरे शरण गली रे मुरली तोरे शरण गली रे मुरली जो इति गोटे ओडिशी ढंग दिने न डकिबु दिने न डकिबु दिने न डकिबु राधिका बोली रे ए जो अक्षर संगे जो मुहटे को एवं हाथर अभिनय को डकिबु राधिका बोली रे मुरली तोरे शरण ए प्रकार शिक्षा ए प्रकार स्वर प्रकार स्वर विस्तार स्वर को मन लगे लोक बुझे कहला भाया शिक्षा दे ଓଡ଼ିଶୀର ବିଶେଷତ୍ୱ ଏତିକି ମାତ୍ର ମୁଁ ଜାଣେ ଓଡ଼ିଶୀର ଶୈଳୀ ଅଛି ଅର୍ଥାତ୍ ସାହିତ୍ୟର ଶୈଳୀ ସାହିତ୍ୟଟା ଭାଷା ଶବ୍ଦ ବିନ୍ୟାସ ଗୁଡ଼ିକ ଠିକଣା ରଖିବା ମାତ୍ର ଗୋଟେ ସୁନ୍ଦର ଯାହା କହନ୍ତି ଧରନ୍ତୁ ଅନେକ ଲୋକ ଗାଉଛନ୍ତି ଆଜ କି ଗୁ ମାନର ଚନ୍ଦନ ଏମିତି ବି ଗାଉଛନ୍ତି କିନ୍ତୁ ସେ ସୁଗୁଡ଼ା କିନ୍ତୁ ଭାଷା ରଖିପାରୁନାହାନ୍ତି ଆଜ ଏ କି ଗୁମାନରେ ଚନ୍ଦନ ନା ଧରନ୍ତୁ ଆଜ ଏ କି ଗୁମାନରେ ଏ ଗାଇବା ଗୋଟେ କଥା ଧରନ୍ତୁ କେତେବେଳେ ଗାଆନ୍ତି ଆଜ ଏ କି ଗୁ ମାନରେ ତାପରେ ଏଇ ଯୋଉ କଲ୍ୟାଣୀଟାକୁ ମୁଁ ଗାଇଲି ଏଇ କଲ୍ୟାଣୀ ଆପଣ ଦେଖିବେ ବିଦେଶରେ ଅନ୍ୟ ହିନ୍ଦୁସ୍ତାନରେ ମଧ୍ୟ କଲ୍ୟାଣୀ ମୋ ମଧ୍ୟ ଆପଣ ଗାଉଛନ୍ତି ଏ ବି ମଧ୍ୟ ତାଙ୍କର ଇମନ ଆମର ଗାଉଛି କଣ ଉପରକୁ ପଡ଼ୁଛି ଆଜ ଏ କି ଗୋ ମାନରେ ଚନ୍ଦ୍ର ଦେଖି ନାହି ସପନ ରେ ଏ ଯୋଉ ଆନ୍ଦୋଳନ ହେଇକି ଅଛି ଆମର ଏଇଟା ହଉଛି ଆମର ଗୋଟିଏ ପ୍ରଧାନ ଶୈଳୀ ଆମର ଢଙ୍ଗ ସାହିତ୍ୟ ଅନୁଯାୟୀ ସେ ବଦଳି ଯାଏ ଆମ ଶିଳ୍ପୀ ଆମ ଗର୍ବର ଏ ଅଧ୍ୟାୟରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଅଧ୍ୟାୟରେ ଆମେ ସ୍ଥାନ ଦେଇଛୁ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ବିଶିଷ୍ଟ ମର୍ଦ୍ଦଳବାଦକ ଅତି ପ୍ରିୟ ଜନପ୍ରିୟ କଣ୍ଠଶିଳ୍ପୀ ସିଙ୍ଗାରୀ ଶ୍ୟାମସୁନ୍ଦର କର। ଓଡ଼ିଶୀ ସଙ୍ଗୀତକୁ ସାରା ବିଶ୍ୱରେ ସାରା ଦେଶରେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରାଇବାରେ ଲୋକପ୍ରିୟ କରାଇବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ଆକାଶବାଣୀରେ ଜଣେ ଉଚ୍ଚକୋଟୀର କଳାକାର ଥିଲେ। ସେ ସମୟର କୋଲକାତା ଆକାଶବାଣୀରେ ମଧ୍ୟ ଜଣେ ଆଗଧାଡ଼ିର ଗାୟକ ଥିଲେ। ସେଭଳି ଜଣେ ମହାନ ପ୍ରତିଭାକୁ ଆଜି ଆମ ଶିଳ୍ପୀ ଆମ ଗର୍ବ ଅଧ୍ୟାୟରେ ସ୍ଥାନ ଦେଇ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗର୍ବିତ ଅନୁଭବ କରୁଛି। ମୁଁ ଆଶା କରୁଛି ଏ ମହାନ କଳାକାରଙ୍କର କଳାକାରୀରେ ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଆମର ଅତି ପ୍ରିୟ ଓଡ଼ିଶୀ ସଙ୍ଗୀତକୁ ସେମାନେ ଆପଣେଇବେ ଏବଂ ତାର ଗର୍ବ ଗାରିମାକୁ ତାର ଗୌରବକୁ ସାରା ଦେଶରେ ଯେମିତି ପ୍ରସିଦ୍ଧି ଲାଭ କରିବ ସେ ଦିଗରେ କାମ କରିବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ସଙ୍ଗୀତ ମୁଁ ଯାହା କଲି ବିନା ଉପାଧିରେ କୌଣସି ସାର୍ଟିଫିକେଟ ଯଦି ପାଇନି ସଙ୍ଗୀତ ବିଶାରଦ ବା ଅଳଙ୍କାର ବା ଭୂଷଣ କିଛି ନ ପାଇଛି ଅନେକ ଅବଶ୍ୟ ଲୋକମାନଙ୍କ ଠାରୁ ମୁଁ ଖାଲି ସେମିତି ଉପାଧି ଭଲ ଭଲ ଜାଗାରୁ ମଧ୍ୟ ମୁଁ ପାଇଛି ସାର୍ଟିଫିକେଟ ପାଇଛି ପାଇକି ମଧ୍ୟ ସେଥିରେ ମୋ ମନ ତୃପ୍ତି ନୁହେଁ। ମୋ ମନ ତୃପ୍ତି ଓଡ଼ିଶୀ ସଙ୍ଗୀତର ଶୈଳୀ ଥାଇ ଓଡ଼ିଶୀ ସଙ୍ଗୀତ ଜଳାଣ ପ୍ରଭୃତି ଏସବୁ କେମିତି ଯୁଗ ଯୁଗ ରହିବ ପରମ୍ପରା ଆମର ଥିଲା ଫେର ପରମ୍ପରା କିପରି ରହିବ ଇତି ଖଣ୍ଡେ ପଦ୍ଧତି ହିସାବରେ ଲେଖା ହେଇକରି କିପରି ରହିବ ଲୋକମାନେ ଶିକ୍ଷା କରିପାରିବେ ନହେଲେ ଖାଲି ରାଗ ରାଗିଣୀ ନାଁ ଗୁଡ଼ିଏ ଦେଇ ଗୀତ ଗୁଡ଼ିଏ ଲେଖିଦେଲେ ଯଥା ଆମର କଣ୍ଠାବଳୀ କର୍ଯ୍ୟାବଳୀ ପ୍ରଭୃତି ଲେଖା ଅଛି ଦେଖିଥିଲେ କିଏ କୋଉ ପ୍ରକାର ଗାଇ ଦେଉଛନ୍ତି
ତାର କିଛି ଶୈଳୀ ବୁଝୁନାହାନ୍ତି କରୁନାହାନ୍ତି, ଯଦି ଲିପି ହେଇକିରି ସେଟା ଯଦି ଆବଦ୍ଧ ହେଇକିରି ରହିଯାଏ, ଯଦି ସରଳ ଭାବରେ କୌଣସି ସ୍ୱରୂପ ହେଇକିରି ଥାଏ ତାର ଢଙ୍ଗ ଶୈଳୀ ଥାଇକିରି, କିନ୍ତୁ ଆମର ଶୈଳୀଟା ରହିବ, ଓଡ଼ିଶୀର ମହତ୍ଵଟା ରହିବ, ଏଇଟା ପରମ୍ପରା ସଦାବେଳେ ରହିବ। ଏଇ କଥାଟା ମୁଁ ଭାରି ଚିନ୍ତିତ, ଏଇ କଥାଟା ହେଇଗଲେ ମୋର ମନରେ ପରିପୂର୍ଣ୍ଣ ହେଇଯାଆନ୍ତା, ସେ ଆମର ବେଶୀ ଇଚ୍ଛା।